ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ବାହାରେ ବହୁତ ବର୍ଷା ତ ଭାବିଲି ଆଜି ଟିକେ ଚାଲନ୍ତୁ ଚୁଡ଼ା ମିକ୍ସଚର୍ ବନେଇବା ଘର ଷ୍ଟାଇଲରେ। କିଛି କେମିକାଲ ବି ନାହିଁ ଆଉ ବହୁତ ଇଜି ବି ବନେଇବା। ତ ଗ୍ୟାସ୍ରେ ତେଲ ଗରମ ହେଇସାରିଲାଣି। ଏବେ ଆମେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଚୁଡ଼ା ଦେଇକି ଛାଣିବା। ମୁଁ ଅଳ୍ପ ଅଏଲ୍ ନେଇଛି। ଆପଣ ଆପଣଙ୍କ ହିସାବରେ ଅଏଲ୍ ବେଶିକି ନେଇପାରିବେ। ଏଇ ଚୁଡ଼ାଟା ଯେଉଁ ବାସୁମତୀ ଚାଉଳର ଚୁଡ଼ା, ଏଥିରେ ପୋହା ବନାଯାଏ। ଟିକେ ମୋଟା ଆକାରର ଚୁଡ଼ା ନେବେ ଏଥିପାଇଁ। ତାପରେ ଚିନା ବାଦାମ। ଚିନା ବାଦାମ ତ ଜାଣିଛନ୍ତି, ଛାଣି ହେବାକୁ ବହୁତ ଟାଇମ୍ ଲାଗେ ଟିକେ ଆଉ ଏଇଟାକୁ ଟିକେ ପେସେନ୍ସ ରଖିକି ଛାଣିବେ ଧୀରେ ଧୀରେ। ତାପରେ ଶୁଖିଲା ଲଙ୍କା ଆଉ ଏଇଟା ହେଉଛି ଅଦା। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ଥିବ, ତାହେଲେ ବହୁତ ବଢ଼ିଆ। ତାପରେ ଖିସମିସ୍ ଆଉ କରିପତ୍ତା, ଏସବୁକୁ ମୁଁ ଛାଣି ଦେଇଥିଲି। କାଜୁ, ଆଲମଣ୍ଡ, ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣ ଚାହିଁବେ ଆଡ଼୍ କରିପାରିବେ ଏଥିରେ। ତାପରେ ଗୋଟେ ପାତ୍ରକୁ ଚୁଡ଼ାକୁ, ଛଣା ହେଇଥିବା ଚୁଡ଼ାକୁ ଢାଳି ଦେଇ ତାପରେ ସବୁ ଜିନିଷକୁ ମିକ୍ସ କରିଦେବେ ଏଥିରେ, ସବୁ ଶୁଖିଲା ଜିନିଷକୁ। ତାପରେ ଏବେ ଟାଇମ୍ ଆସିଲା ମସଲାର। ଏଠି ବ୍ଲାକ୍ ସଲ୍ଟ ମୁଁ ୟୁଜ୍ କରିଛି 2 ଟେବୁଲ୍ ସ୍ପୁନ୍। ତାପରେ ଶୁଖା ତିଖା ଲାଲ ମିର୍ଚ, ସେଇଟା 2 ଚାମଚ ଆଡ଼୍ ହେଇଛି। ତାପରେ ଏଠି ମୁଁ ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ଦୁଇଟା ଯାକ କ୍ୱାଣ୍ଟିଟି ଆଡ଼୍ କରିଛି। ଅଳ୍ପ ଅଳ୍ପ ଟିକେ ଖଟା ମିଠା ବାଲା ବନେଇଛି ଏଇଟା ମୁଁ। ଏଇଟା ହେଉଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ବହୁତ କମ୍ କ୍ୱାଣ୍ଟିଟିର ଆଡ଼୍ କରିବେ। ତାପରେ ଏଟାକୁ ବହୁତ ଭଲସେ ମିକ୍ସ କରିବେ। ଆର ମିକ୍ସ ହେଉଛି ସବୁଠି ଇମ୍ପୋର୍ଟାଣ୍ଟ। ସବୁ ଜିନିଷକୁ ଭଲସେ ଦୁଇ ତିନି ଥର ଓଲଟେଇକି ଭଲସେ ମିକ୍ସ କରିଦେବେ। ତାପରେ କିଛି ଟାଇମ୍ ଆକୁ ଘୋଡ଼େଇକି ଛାଡ଼ିଦେବେ। ତାପରେ କିଛି ସମୟ ପରେ ଖୋଲିଲା ପରେ ଦେଖିବେ ବହୁତ କ୍ରିସ୍ପି କ୍ରିସ୍ପି ଚୁଡ଼ା ମିକ୍ସଚର୍ ପ୍ରସ୍ତୁତ। କେମିତି ଲାଗିଲା ଜଣେଇବେ।